ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜି ଆମେ ଜାଣିବା ଆସନ୍ତା 24 ଘଣ୍ଟା ମଧ୍ୟରେ ଆସୁଥିବା କାଳବୈଶାଖୀ କେଉଁ କେଉଁ ରାଜ୍ୟରେ ହେବାକୁ ଯାଉଛି ଏବଂ ତାହାର ଗତିବିଧି କ'ଣ ରହିଛି। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏହି ରାଜ୍ୟମାନଙ୍କ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ନୟାଗଡ଼, ଭଦ୍ରକ, କଟକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନ ଆଦି ମଧ୍ୟ ରହିଛି। ତେବେ କାଳବୈଶାଖୀ ଜନିତ ଝଡ଼ପବନ ସହ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତର ଆଶଙ୍କା ରହିଥିବା କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଗାମୀ କାଳବୈଶାଖକୁ ନେଇ ଏହି ରାଜ୍ୟମାନଙ୍କୁ ସତର୍କ ସୂଚନା କରି ଦିଆଯାଇଛି ଏବଂ ଏହି ବର୍ଷା କାରଣରୁ କିଛି ଲୋକ ଗ୍ରୀଷ୍ମ ପ୍ରବାହ ମଧ୍ୟ ଆଶ୍ୱସ୍ତି ପାଇବେ ବୋଲି ଜଣାପଡ଼ୁଛି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି କରେଣ୍ଟ ନ୍ୟୁଜ୍ ସହିତ ଅପଡ଼େଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ପସନ୍ଦ ଆସିଲେ ନିଶ୍ଚିତ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ନମସ୍କାର।